ସାଙ୍ଗମାନେ ବର୍ତ୍ତମାନ ରାତି 2ଟା ବାଜିଗଲାଣି। ବର୍ତ୍ତମାନ ଡିଜେ ବାଜିକିରି ବର୍ତ୍ତମାନ ଗାଁରୁ ଅଲଗା ଗାଁକୁ ଯାଇଛି। ସେଥିପାଇଁ ପିଲାମାନେ ଏ ଯେଉଁ ରଙ୍ଗୀନ କାଗଜ ପଡ଼ିଥିଲା ସେଥିରେ ଖେଳୁଛନ୍ତି। ବହୁତ ମଜା ଲାଗୁଛି ତାଙ୍କୁ। ସାଙ୍ଗମାନେ ବର୍ତ୍ତମାନ ହେଲା ରଶ୍ମି ଡିଜେ ଅନୁଗୁଳରୁ ଆସିଛି। ସେକେଣ୍ଡରେ ଆପଣ ଦେଖିବାକୁ ପାଇବେ ଏଇଟା ସନ୍ଦୀପ ଡିଜେ। ଯେଉଁ ସାମ୍ନାରେ ସନ୍ଦୀପ ଅଲରେଡ଼ି ଆପଣ ଦେଖିପାରୁଛନ୍ତି ତା ନାଁ ବି ଲେଖା ଅଛି ସନ୍ଦୀପ। ଆଉ ଥାର୍ଡ଼ରେ ହେଉଛି ଲକି ରକି ଲକି ପ୍ରୋଫେସନାଲ। Shantu Remix. ଯାତ୍ରା ବହି ନା କ'ଣ? ବଇନା ଆଇସ୍କ୍ରିମ ଗୁପଚୁପ ଚାଉମିନ ପିଲାମାନେ ରାଗ ହେଇନି ତ? ଦାଦା ଖାଇକି ଦବ ତମେ ରୋଷେଇ ଶିଖିବନି। ଆମେ ଖାଲି ଦାଦା ପଟିଆ ନା ଖୁଡି ପଟିଆ? ଆମେ ଖୁଡି ପଟିଆ। କେମିତି ଦାଦା? ଆମେ ଝିଅ ପଟିଆ। ଝିଅ ପଟିଆ ଦାଦା ଯାଇକି ତମକୁ 10 ବର୍ଷ ଚିହ୍ନିଛ, ଇଏ କିନ୍ତୁ ଖୁଡି କି 5 ବର୍ଷ ହେଇ ଚିହ୍ନିଛ। ତେଣୁ କରି ଦାଦି ହେଲା ଛୁଆ। ସାଙ୍ଗମାନେ ତଣ୍ଟି ପଡି କେତେ ମନର କଥା ଲୁହ କହିବ ମନର କଥା। ପୁଅ ତ ଗାଧି ପଡୁ ଯାଅ ତମକୁ କହିବା ଦୁଃଖର ବିଷୟ। ସାଙ୍ଗମାନେ ଇଏ ଯିବ ଘରକୁ 8 ଦିନ ରହିକି ଆସିବ। ନା ନା ମାସେ ସେ ମୋ ପଟିଆ ରୋଷେଇ କରିକି ମା ପୁଅ ରହିବେ ରୋଷେଇ କରି ଖାଇବି। ଆମେ ମା ପୁଅ ଯିବୁ ତ ମା ପୁଅ ରୋଷେଇ କରି ଖାଇବୁ। ଜାଣିବି ଖଟା ମେକଅପ୍ କାହିଁ ହେଇଛି? 11ଟା ବାଜିଗଲା ସକାଳୁ ଶୋଇଛି ସେ। 11ଟା କିନ୍ତୁ ଗୁନୁ ମହାରାଜ ବର୍ତ୍ତମାନ ଉଠିଲେ। ବର୍ତ୍ତମାନ ମୁହଁ ଦଇନା ତାଙ୍କ ମୁହଁ ବିନା ମୁହଁ ଧୋଇଲେ ମୁହଁଟା ଦେଖନ୍ତୁ।